ନିଜକୁ କିଭଳି ଭାବରେ ବଞ୍ଚାଇବା ପାଇଁ ପଡ଼ିବ, କ'ଣ କ'ଣ କରିବା ପାଇଁ ପଡ଼ିବ, ସରକାରୀ ନିର୍ଦ୍ଦେଶନାମାକୁ ନିଶ୍ଚିତ ଭାବରେ ପାଳନ କରୁଛନ୍ତି। ରାସ୍ତାଘାଟରେ ବିଶେଷ କିଛି ନାହିଁ, ଘର ଭିତରେ ବସି କିଏ ତାଙ୍କର ପାଳନ କରୁଛନ୍ତି। ମୋର ବ୍ୟକ୍ତିଗତ ମୋ ଦେହ ଟିକେ ଖରାପ ହେତୁ ମୁଁ ମନା କରୁଛି। ହୋଲି ପର୍ବରେ ସମସ୍ତେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା କଥା, ହୋଲି ପର୍ବର ମହାତ୍ମାକୁ ସମସ୍ତେ ବୁଝିକିରି କରିବା, ଖାଲି ଯେ ରଙ୍ଗ ବୋଳିଦେଲେ ହୋଲି ପର୍ବ ପାଳନ ହୋଇଗଲା ଏଇଟା ଠିକ୍ କଥା ନୁହେଁ।